ନମସ୍କାର। ଆଜି ଆସନ୍ତୁ ଏମିତି ଏକ କାହାଣୀ ବିଷୟରେ ଜାଣିବା ଯାହା ଶୁଣିବାକୁ ତ ବହୁତ ପୁରୁଣା କିନ୍ତୁ ଆଜିର ଦୁନିଆ ପାଇଁ ଏକଦମ ଠିକ୍। ଆଉ ସେଇଟା ହେଉଛି ତିନିଟି ପ୍ରଶ୍ନର କାହାଣୀ। ଆଚ୍ଛା, ଗୋଟେ ସିଧା କଥା ପଚରାଯାଉ। ଆଜିକାଲି କିଛି ନା କିଛି ଗୁଜବ କାନରେ ପଡ଼ୁଛି ତ, କେତେବେଳେ ଅଫିସରେ, କେତେବେଳେ ସାଙ୍ଗସାଥୀଙ୍କ ଗହଳିରେ, ଆଉ ସୋସିଆଲ ମିଡିଆ କଥା ତ ଛାଡ଼ନ୍ତୁ। ଏମିତି ଲାଗୁଛି ଯେମିତି ଏସବୁ ଆମ ଜୀବନର ଗୋଟେ ସାଧାରଣ କଥା ହେଇଗଲାଣି, ନୁହେଁ କି? ଦେଖନ୍ତୁ, ଆଜିର ଏହି ଡିଜିଟାଲ ଯୁଗରେ ଆମେ ସମସ୍ତେ ଗୋଟେ ସୂଚନାର ସମୁଦ୍ରରେ ବୁଡ଼ି ରହିଛେ। ସକାଳୁ ଉଠିଲା କ୍ଷଣି ହ୍ୱାଟ୍ସଆପ୍ ଫରୱାର୍ଡ, ତାପରେ ଫେସବୁକ୍ ପୋଷ୍ଟ, ଟ୍ୱିଟର ଟ୍ରେଣ୍ଡ, ସବୁଆଡ଼େ ଖାଲି କୋଳାହଳ। ହେଲେ ଏତେ ସବୁ ଭିତରେ ପ୍ରକୃତ ଜ୍ଞାନ କୋଉଠି? କୋଉ କଥାଟା ସତରେ ଦରକାରୀ, ସେଇଟା ଜାଣିବା ହିଁ ବଡ଼ କଷ୍ଟକର। ତେବେ ଏହି ଯେଉଁ ଶବ୍ଦର ବନ୍ୟା ଚାଲିଛି, ଏଥିରୁ ବାଟ କାଢ଼ିବା ପାଇଁ ଆମକୁ ଯିବାକୁ ପଡ଼ିବ ବହୁତ ପଛକୁ। ଆସନ୍ତୁ ଏକ ପ୍ରାଚୀନ କାହାଣୀ ଭିତରକୁ ଯିବା, ଯେଉଁଠି ଲୁଚି ରହିଛି ଏକ ସରଳ କିନ୍ତୁ ବହୁତ ଶକ୍ତିଶାଳୀ ସମାଧାନ। କଥାଟା ହେଉଛି ପ୍ରାଚୀନ ଗ୍ରୀସର। ସେତେବେଳେ ଜଣେ ମହାନ ଦାର୍ଶନିକ ଥିଲେ, ନା ତାଙ୍କର ସକ୍ରେଟିସ୍। ନିଜର ଜ୍ଞାନ ଆଉ ବିଚାର ପାଇଁ ସେ ସବୁଆଡ଼େ ଜଣାଶୁଣା। ତ ଦିନକର କଥା, ଜଣେ ଲୋକ ବଡ଼ ତରବର ହୋଇ ପୁରା ଉତ୍ସାହରେ ଦୌଡ଼ି ଦୌଡ଼ି ଆସିଲା ତାଙ୍କ ପାଖକୁ, କିଛି ଗୋଟେ ଜରୁରୀ ଖବର କହିବାକୁ। ସେ ଲୋକଟା ଆସି ପହଞ୍ଚିଲା ଆଉ ପୁରା ଦମ୍ ନେଇ କହିଲା, ସକ୍ରେଟିସ୍, ଜାଣିଛନ୍ତି ମୁଁ ଆପଣଙ୍କର ଜଣେ ବନ୍ଧୁଙ୍କ ବିଷୟରେ କ'ଣ ଗୋଟେ କଥା ଶୁଣିଲି। ବାସ୍, କଥାର ଆରମ୍ଭରୁ ହିଁ ଜଣାପଡ଼ୁଛି ଯେ ଏଇଟା କିଛି ଗୋଟେ ଚୁଗୁଲିର ମସଲା। କିନ୍ତୁ ସକ୍ରେଟିସ୍ ସେହି ଲୋକର ଉତ୍ସାହ ଉପରେ ହଠାତ୍ ପାଣି ପକେଇଦେଲେ। ସେ ତାକୁ ସେଇଠି ଅଟକେଇ ଦେଇ କହିଲେ, ରୁହ ରୁହ, ତୁମ କଥା ଶୁଣିବା ଆଗରୁ ମୋର ଗୋଟେ ଛୋଟ ପରୀକ୍ଷା ଅଛି। ଆଉ ସେଇଠୁ ଆରମ୍ଭ ହେଲା ସେହି ପ୍ରସିଦ୍ଧ 3 ପ୍ରଶ୍ନର ଫିଲ୍ଟର। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସକ୍ରେଟିସ୍ଙ୍କର ସେହି 3ଟି ଫିଲ୍ଟର ଯାହା ସେହି ଖବର ଉପରେ ଲଗାଯାଇଥିଲା। ସକ୍ରେଟିସ୍ଙ୍କର ପ୍ରଥମ ପ୍ରଶ୍ନ ଏକଦମ ସିଧା ଆଉ ସରଳ। ସେ ପଚାରିଲେ, ଆଚ୍ଛା, ତୁମେ ଯେଉଁ କଥାଟା ମୋତେ କହିବାକୁ ଆସିଛ, ତୁମେ କ'ଣ ପକ୍କା ଜାଣିଛ ଯେ ସେଇଟା 100% ସତ? ଦେଖନ୍ତୁ, କୌଣସି ବି କଥାର ପ୍ରଥମ ପରୀକ୍ଷା ତ ସତ୍ୟତା ହିଁ ହବା କଥା। ଏଇ ପ୍ରଶ୍ନଟା ଶୁଣି ଲୋକଟା ଟିକେ ଥତମତ ହେଇଗଲା। ସେ ଟିକେ ଇତସ୍ତତା ହୋଇ କହିଲା, ନା ମାନେ ମୁଁ ତ ଏଇଟା ଆଉ କାଟୁ ଶୁଣିଛି, ସେଥିପାଇଁ ଏଟା ସତ କି ମିଛ ସେ କଥା ମୁଁ ଠିକ୍ କହିପାରିବିନି। ବାସ୍, ପ୍ରଥମ ଫିଲ୍ଟରରେ ହିଁ ଖବରଟା ଫେଲ୍। ହଉ, ସକ୍ରେଟିସ୍ ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ। ସେ କହିଲେ, ଠିକ୍ ଅଛି, ଯଦିଓ ତୁମେ ଜାଣନ ଏଇଟା ସତ କି ନୁହେଁ, ତଥାପି କୁହ, ତୁମେ ଯାହା କହିବାକୁ ଯାଉଛ ସେଇଟା କ'ଣ କିଛି ଭଲ କଥା? ଏଇଠି ଦେଖନ୍ତୁ, ଫୋକସ୍ଟା ଏବେ ସତ୍ୟରୁ ହଟିଯାଇ କଥାର ଉଦ୍ଦେଶ୍ୟ ଉପରକୁ ଆସିଗଲା। ଏଥର ଲୋକଟା ଆହୁରି ସଙ୍କୋଚରେ ପଡ଼ିଗଲା। ସେ କହିଲା, ନା ବିଲକୁଲ ନୁହେଁ, ବରଂ ମୋତେ ଲାଗୁଛି ଏ କଥାଟା ଶୁଣିଲେ ଆପଣଙ୍କୁ ବହୁତ କଷ୍ଟ ହେବ। ତାମାନେ ଖବରଟା କେବଳ ଯେ ଅଜଣା ଥିଲା ତା ନୁହେଁ, ବରଂ ଖରାପ ବି ଥିଲା। ଏବେ ଆସିଲା ତୃତୀୟ ଆଉ ଶେଷ ଫିଲ୍ଟର। ସକ୍ରେଟିସ୍ ପଚାରିଲେ, ଆଚ୍ଛା, ଯେଉଁ କଥାଟା ସତ ବୋଲି ଜଣା ନାହିଁ ଆଉ ଯାହା ଭଲ ବି ନୁହେଁ, ସେଟା କ'ଣ ମୋ ପାଇଁ କୌଣସି କାମରେ ଆସିବ, କିଛି ଉପଯୋଗୀ କି? ଏଥର ତ ଲୋକଟାର ମୁହଁ ପୁରା ଶୁଖିଗଲା। ସେ ଧୀର ସ୍ୱରରେ କହିଲା, ନା, ଏହାର ଆପଣଙ୍କ କାମ ସହିତ କିଛି ବି ସମ୍ପର୍କ ନାହିଁ। ତାମାନେ କଥାଟାର କୌଣସି ପ୍ରାକ୍ଟିକାଲ ଭାଲ୍ୟୁ ବି ନଥିଲା। ଆଉ ଏଇଠି 3ଟି ଫିଲ୍ଟର ପରେ ଆସିଲା ସକ୍ରେଟିସ୍ଙ୍କର ଚୂଡ଼ାନ୍ତ ନିଷ୍ପତ୍ତି। ଶୁଣନ୍ତୁ କ'ଣ ହେଲା। 3ଟି ଯାକ ଫିଲ୍ଟରରେ ଫେଲ୍ ହେବା ପରେ ସୋକ୍ରେଟିସ୍ ବହୁତ ଶାନ୍ତ ଭାବରେ ସେ ଲୋକକୁ ଦେଖିଲେ ଆଉ କହିଲେ, ତେବେ ଶୁଣ, ଯେଉଁ କଥାଟା ସତ ନୁହେଁ, ଭଲ ବି ନୁହେଁ, ଆଉ ମୋ କାମରେ ବି ଆସିବନି, ସେ କଥାଟା ମୋତେ କହିବାର ଆବଶ୍ୟକତା କ'ଣ? ବାସ୍, ଏଇ ଗୋଟିଏ ଲାଇନରେ ପୁରା କାହାଣୀର ସାରାଂଶ ଲୁଚି ରହିଛି। ଏତିକି ଶୁଣିବା ପରେ ସେ ଲୋକର ଆଉ କିଛି କହିବାକୁ ନଥିଲା। ସେ ଲଜ୍ଜାରେ ମୁଣ୍ଡ ତଳୁକୁ କରି ବିନା କୌଣସି ଶବ୍ଦରେ ଚୁପଚାପ ସେଇଠୁ ଖସିଗଲା। ତାର ସବୁ ଉତ୍ସାହ ସକ୍ରେଟିସ୍ଙ୍କ ଜ୍ଞାନ ଆଗରେ ପାଣି ଫଟକା ପରି ମିଳେଇଗଲା। ତ ଏଇ ଯେଉଁ ପ୍ରାଚୀନ କାହାଣୀଟା ଆମେ ଶୁଣିଲେ, ଏଥିରୁ ଆଜିର ଦିନ ପାଇଁ ଆମକୁ କ'ଣ ଶିକ୍ଷା ମିଳୁଛି? ଏଇ 3ଟା ଫିଲ୍ଟର ହେଉଛି ଆମ ପାଇଁ ଏକ ଶକ୍ତିଶାଳୀ ଟୁଲ୍। ଆଗଥରକୁ କୌଣସି ହ୍ୱାଟ୍ସଆପ୍ ମେସେଜ ଫରୱାର୍ଡ କରିବା ଆଗରୁ କିମ୍ବା କାହା ବିଷୟରେ କିଛି କହିବା ଆଗରୁ ମାତ୍ର କେଇ ସେକେଣ୍ଡ ପାଇଁ ଅଟକି ଯାଇ ନିଜକୁ ପଚାରନ୍ତୁ, 1. ମୁଁ ଯାହା କହୁଛି ତାହା କ'ଣ ସତ? 2. ଏହା କ'ଣ କାହାରି ଭଲ କରିବ? 3. ଏହା କ'ଣ କିଛି କାମରେ ଆସିବ? ଯଦି 3ଟା ଯାକର ଉତ୍ତର ହଁ ଆସେ, ତାହେଲେ ଯାଇ ଆଗକୁ ବଢ଼ନ୍ତୁ। ଗୋଟେ ଛୋଟ କାହାଣୀ, କିନ୍ତୁ ଶିକ୍ଷା ବହୁତ ବଡ଼। ଆମେ କହୁଥିବା ପ୍ରତିଟି ଶବ୍ଦର ବହୁତ ଶକ୍ତି ଥାଏ। ତେଣୁ ସେଗୁଡ଼ିକୁ କେମିତି ଆଉ କେଉଁଠି ବ୍ୟବହାର କରିବା, ସେ ଦାୟିତ୍ୱ ଆମ ସମସ୍ତଙ୍କର।
ଆମେ ଯାହା ବି କହୁ କିମ୍ବା ଅନଲାଇନରେ ସେୟାର କରୁ ତାର ପ୍ରଭାବ ଆମ ଚାରିପାଖରେ ଥିବା ଲୋକଙ୍କ ଉପରେ ପଡ଼େ। ତେଣୁ ଶେଷରେ ପ୍ରଶ୍ନଟା ଆମ ସମସ୍ତଙ୍କ ପାଇଁ। ଆଜିଠାରୁ ଆମେ ନିଜ କଥାବାର୍ତ୍ତାରେ କେଉଁ ଅଦରକାରୀ ଜିନିଷକୁ ଫିଲ୍ଟର କରିବାକୁ ଚେଷ୍ଟା କରିବା।